आंटार्कटिका ହେଉଛି ପୃଥିବୀର ସବୁଠାରୁ ଥଣ୍ଡାମୟ ଦେଶ ଏବଂ ଏହା ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ଏଠାରେ 6 ମାସ ରାତି ଆଉ 6 ମାସ ଦିନ ହୋଇଥାଏ, କାରଣ ଏହା ପୃଥିବୀର ମେରୁ ଅଞ୍ଚଳରେ ଅବସ୍ଥିତ। ଏହା ପୃଥିବୀର ସାଉଥ ପୋଲରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଆଣ୍ଟାର୍କଟିକାରେ କୌଣସି ସ୍ଥାୟୀ ବାସିନ୍ଦା ନାହାନ୍ତି। ଆଣ୍ଟାର୍କଟିକାରେ -94°C ବି କମ୍ ତାପମାତ୍ରା ରେକର୍ଡ କରାଯାଇଛି, କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଠାରେ କେବେ ସ୍ନୋଫଲ୍ ହୁଏ ନାହିଁ। ଏଠାରେ ପେଙ୍ଗୁଇନ୍, ହ୍ୱେଲ୍ସ, ସିଲ୍ସ, ଆଲବାଟ୍ରସ୍ ପରି ଜୀବ ଦେଖାଯାଆନ୍ତି। ଇଣ୍ଟରନ୍ୟାସନାଲ ନିୟମାବଳୀ ଅନୁସାରେ କୌଣସି ଦେଶ ଏହାକୁ ଅଧିକାର କରିପାରିବେ ନାହିଁ, କିନ୍ତୁ ନିଜର ସ୍ପେସ୍ ଷ୍ଟେସନ ଆଉ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରିପାରିବେ। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ଆଣ୍ଟାର୍କଟିକାରେ ରାତ୍ରି ସମୟରେ ଆକାଶରେ ଅରା ଦେଖାଯାଇଥାଏ ଏବଂ ଏହି ଅରାକୁ ସେଠାରେ ସାଉଦର୍ନ ଲାଇଟ୍ ବୋଲି କୁହାଯାଇଥାଏ। ଏ ସାଉଦର୍ନ ଲାଇଟ୍ ହେଉଛି କ'ଣ ନା ଏହା ହେଉଛି ରେଡ୍, ଗ୍ରୀନ୍ ଆଣ୍ଡ ଭାଓଲେଟ୍ ଲାଇଟ୍ର ଏକ କମ୍ବିନେସନ୍, ଯାହାକି ଆକାଶରେ ସୌନ୍ଦର୍ଯ୍ୟ ସୃଷ୍ଟି କରିଥାଏ।